कोलापाड़ी चाषी आत्महत्या घटना को नहीं राज्य में राजनीति सरगरम चली। कोलापाड़ी चाषी आत्महत्या घटना को नहीं आज नवनिर्माण कृषक संगठन पक्षर उपदेष्टा सौम्यरंजन पट्टनायक एवं संयोजक अक्षय कुमार मृतक परिवार को भेट समबेदना जनई। नवनिर्माण कृषक संगठन पक्ष दावी कराई तुरंत मृतक परिवारवर्ग को 20 लाख टंका दाबी करा सह परिवारवर्ग को थैथान करा समस्त चाषी को पेंशन व्यवस्था लागू करा नवनिर्माण कृषक संगठन दाबी करिछि। अन्य पक्षे बीजेपी पक्षर आज राज्य सभापति बसंत पंडा ब्रजराज विधायिका राधाराणी पंडा कृषक मोर्चा सभापति शिवाजी महंत प्रमुख एक प्रतिनिधि दल कोलापाड़ी गाँ को जा ग्रामवासी आलोचना करजेपी दाबी कर राज्य सरकार तुरंत ही चाषी आत्महत्या घटना को स्वीकार करतु मृतक परिवारवर्ग को 20 लाख टंका क्षतिपूरण सह परिवारवर्ग को तुरंत थैथान कर। मो विचार वर्तमान ओडिशार एकमात्र प्रसंग हवा दरकार ये चाषी कहीं आत्महत्या करुच्ची कौन कले आत्महत्या को आम रोक पार तेणु ए संपर्क में सरकार जार प्रथम दायित्व धन एवं जीवन सुरक्षा देवा रक्षा करवा तार पाठ पढ़ार दायित्व भी आम नापी निष्पत्ति नहीं भविष्य राज्य सरकार निष्पत्ति नौ आगामी दिन में जे तार परिवार जन को सरकारी नौकरी देवाई तेज जाकि से परिवार निश्चिंत रूप से तार बाकी जीवन जीविका चल सुविधा पाए। अंपे जिला कांग्रेस पक्षर आज जिलापाल कार्यालय सम्मुखें गणधारणा दी जाए कांग्रेस दाबी कर राज्य सरकार चाषी आत्महत्या घटना को स्वीकार करतु केन्द्र सरकार धानर सहायक मूल्य 3000 टंका को वृद्धि करतु कृषि ऋण संपूर्ण छाड़ कर जातीय स्तर बैंक एवं घरकरण बैंक रू नहीं चाषी मान ऋण छाड़ करने केन्द्र सरकार तुरंत पदक्षेप ने कांग्रेस दाबी कर 7 तारीख पर्यंत आमर ई गणधारणा चालू रहा आमर विभिन्न दाबी अच्छे से दाबी है सबुत्र बड़ दाबी है ऋण छाड़ करेतु लगातार भाव में चाषी आज आत्महत्या करस क्षतिग्रस्त होशी मृतक चाषी परिवार को 20 लाख टंका आमर हो दाबी। अंपे राज्य सरकार के निर्देश क्रमे बरगढ़ जिला को कृषि उपनिर्देशक प्रदीप महांती नेतृत्व में 3 जणिया कमिटी बरगढ़ जिला गस्त कर उक्त औषध नमूना को लैबोरेटरी परीक्षा करागला जदि नकली जना पड़े तेल संपृक्त दोकानी विरुद्ध आईनगत कार्यानुष्ठान बोली जिलापाल सूचना देखते। बरगढ़ जिलार चाषी आत्महत्या और चकड़ा पका को नहीं एवं राज्य सरकार अड़ुआ पड़ते तेरे बीजेपी कांग्रेस और कृषक संगठन दावी को सरकार किपर भाव सामना कर देखा बाकी रही। राज्य में चाषी मृत्यु को नहीं भारतीय जनता पार्टी अभिनव विक्षोभ प्रदर्शन मास्टर कैंटीन रे घंट मार्दल बजाई से आज विक्षोभ प्रदर्शन तेज कौन रही दाबी सरकार को से कौन चेतवाई चाहते आम सीधा सड़क कथा आज आपण मैंने जो भाई भाव में अभिनव उपाय विक्षोभ प्रदर्शन करवाई चाहते राज्य सरकार को यही कथा कह चाहिए राज्य सरकार जो कुंभकर्ण निद्रा शोई 17 वर्ष भितर जलसेचन कले कौन सुजोग चाषी को देना जो घोषणा करुछंती पैकेज भरोसा नहीं आत्महत्या करुछंती नुहे मु तो कहिबी दामो राउतिया हत्या पाई दाई प्रमिला मल्लिक दाई जो माने कहउछंती आमे कोन चासी को अमरलोड खाई देबू जो माने कहउछंती पोको काई डेई डेई पळेला ये पोको बीजेडी नेता को कहिकिर जाईतांता जो माने कहउछंती चासी जानी पाइलानी औषधर डेट पळेला से मानको मु सतर्क करै दउछे नवीन पट्टा को गादी रु हटला पर्यंत आज तो आंदोलन होची निद भांगीबा पाई गादी रु हटला पर्यंत चासी मानकर आंदोलन चलिबो एटो केवल राजधानी रे नुए केवल बरगड़ नुए समग्र राज्य रे चासी आंदोलन हबो आमे कहू कुंभकर्ण निद्रा रे निश्चय होईची सरकार कारण एते मल्ला परे कहूची मरिनी कहूची आमे चासी भाई संगरे अछू चासी उत्तर दउची जदि संगरे अछ आमे मलु तुमे मर तुम्हें यदि मरव आम जानवु तुम आम सांगे अच मु आह्वान करुच्ची समस्त सामाजिक संगठन समस्त राजनीतिक दल चाषी कूल को भरोसा दिंतु और मुझे निवेदन करुच्ची मोर विश्वास अच्छी केन्द्र सरकार या पर निश्चित किसी पदक्षेप ग्रहण करेंगे ये विश्वास मोर अच्छी आगामी दिन में ये आंदोलन आग को आहरी एमती जारी रही है जदि सरकार आप कथ न चाषी समस्या समाधान नाला पर्यंत मनरे भरोसा सृष्टि नकला पर्यंत ये आंदोलन जारी रही है भारतीय जनता कृषक मोर्चार घोषणा
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣିଥିଲେ ଯେ ଯେପର୍ଯ୍ୟନ୍ତ ଭାବରେ ରାଜ୍ୟ ସରକାର ତାଙ୍କର ଚାଷୀର ସମସ୍ୟାର ସମାଧାନ କରିନାହାନ୍ତି ସେପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଆଜି ବିକ୍ଷୋଭ ପ୍ରଦର୍ଶନ କରି ମାଷ୍ଟର କ୍ୟାଣ୍ଟିନ୍ରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଚାଷ କାର୍ଯ୍ୟକୁ ନେଇ ସବୁବେଳେ ଚିନ୍ତାରେ ଚାଷୀ, କେତେବେଳେ ବଢ଼ିରେ ଉଜୁଡ଼ି ଯାଉଛି ଧାନର ଫସଲ ତ କେତେବେଳେ ବଢ଼ିରେ ଉଜୁଡ଼ି ଯାଉଛି ଧାନର ଫସଲ। ତେବେ ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ ଜଡ଼ିପୋକରେ ଉଜୁଡ଼ିବାକୁ ବସିଛି ଏବେ ହଜାର ହଜାର ହେକ୍ଟରର ଧାନ ଫସଲ। ଆଉ ପ୍ରତ୍ୟେକ ଦିନ ତହସିଲ କାର୍ଯ୍ୟାଳୟ ହେଉ ଅବା ବ୍ଲକ କାର୍ଯ୍ୟାଳୟକୁ କ୍ଷତିଗ୍ରସ୍ତ ଚାଷୀମାନେ ଘେରାଉ କରୁଥିବା ନଜରକୁ ଆସିଥିବା ବେଳେ ତୁରନ୍ତ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ଅଞ୍ଚଳର ଚାଷୀମାନେ। ଚାଷ କାର୍ଯ୍ୟକୁ ନେଇ ସବୁବେଳେ ଚାଷୀ ଚିନ୍ତାରେ ପଡ଼ିଥାଏ, କେତେବେଳେ ବଢ଼ିରେ ଚାଲିଯାଇଥାଏ ଚାଷ କାର୍ଯ୍ୟ ତ କେତେବେଳେ ପୁଡ଼ିରେ ଉଜୁଡ଼ି ଯାଇଥାଏ ସୁନାର ଫସଲ। ତେବେ ଚଳିତ ବର୍ଷ ଭଲ ଫସଲ ନେଇ ଚାଷୀଙ୍କ ମହଲରେ ଏକ ପ୍ରକାର ଖୁସିର ଲହରୀ ଖେଳି ଯାଇଥିବା ବେଳେ କିଛି ଦିନ ପୂର୍ବେ ଲଗାଣ ବର୍ଷା ଓ ପରେ ଯୋଉ ପୋକର ଆତଙ୍କରେ ଏବେ ସତେ ଯେମିତି ଆକ୍ରାନ୍ତ ହୋଇପଡ଼ିଛନ୍ତି ଚାଷୀମାନେ। ଆଉ ଏହି ଯୋଉ ପୋକର ପେଟରେ ହଜାର ହଜାର ହେକ୍ଟର ଫସଲ ଆଜି ପେଟକୁ ଚାଲିଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ ମଧ୍ୟ ସେହି ଅନୁରୂପ ଘଟଣା ଦେଖିବାକୁ ମିଳିଛି। ଧରାକୋଟ ଅଞ୍ଚଳର ଅନେକ ଗ୍ରାମର ହଜାର ହଜାର ହେକ୍ଟର ଫସଲ ଏବେ ଉଜୁଡ଼ି ଯାଇଥିବା ବେଳେ ଚାଷୀମାନେ ନିଜର କ୍ଷତିପୂରଣ ପାଇବା ଆଶାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ କେତେବେଳେ ବ୍ଲକ ଘେରାଉ ତ କେତେବେଳେ ତହସିଲ କାର୍ଯ୍ୟାଳୟ ଘେରାଉ କରି ନିଜର ଦାବିକୁ ଉପସ୍ଥାପନା କରୁଥିବା ବେଳେ ସରକାରଙ୍କ ସହାୟତାକୁ ଅନାଇ ବସିଛନ୍ତି କ୍ଷତିଗ୍ରସ୍ତ ଚାଷୀମାନେ। ଆପଣ ଦେଖୁଛନ୍ତି ତ ଆମେ ଧରିକିରି ଆଇଛୁ, ଆଉ ଆଉ ଆମେ ଆଉ କିସ କହୁ ତୁମେ, ସବୁ ତ ପୋକ ଖାଇଗଲେ, ଆଉ ଆଜି ଏଇଟା କାଲିକି ସେଇଟା ପୁରା ସଫା କରି କରି ଆସିଲେନି ଗୋଟେ ପଟ ଆଡୁ, ଆଉ ଆଉ କି ଅମଳ ହବ, କିଛି ଅମଳ ହବାର ଚାନ୍ସ ନାହିଁ। ଯାହା ନେଇଛନ୍ତି 40-60 ଲକ୍ଷ ଟଙ୍କା ବା ହାତ ଉଧାରି କରିଛନ୍ତି ବା ବ୍ୟାଙ୍କରୁ ଆଣିଛନ୍ତି, ସେଇଭଳିଆ ନେଇଥିବା ଯୋଗୁଁ ବା କିଏ ଧାନରେ ଯେଉଁ ଅବସ୍ଥା ଯୋଗୁଁ, କାରଣ ଆମର ଚାଷୀକି ଯଦି କିଛି ନ କ୍ଷତିପୂରଣ ନ ଦିଆଯାଏ ତାହେଲେ ଆମ ଚାଷୀ ଆଗଲା ଦିନରେ କୌଣସି ମାନେ ବିଷ ଖାଇବେ ନହେଲେ ଦୌଡ଼ିଦେବେ ଏଭଳି ପରିସ୍ଥିତିରେ ଜୁଟିବ। ଚାଷୀମାନଙ୍କୁ ଅନୁରୋଧ ଏତିକି ଯେ ସେମାନେ ଫସଲ ବର୍ତ୍ତମାନ ପଡ଼ନ୍ତୁ ନାହିଁ, ତଦନ୍ତ ଫାଇନାଲ ଏନକ୍ୱାରି ହେଲା ପରେ ବୁଝିଲି ସରକାରଙ୍କ ପାଖରୁ ଯାହା କିଛି ଆର୍ଥିକ ସାହାଯ୍ୟ ଆସିବ ଆସିଲା ପରେ ଚାଷୀ ବ୍ୟତିଗ୍ରସ୍ତ ହୁଅନ୍ତୁ ନାହିଁ କି କୌଣସି ଆତ୍ମହତ୍ୟାର ପ୍ରଶୟ ନିଅନ୍ତୁ ନାହିଁ, ତଦନ୍ତ କରିକିରି ଆପଣଙ୍କୁ ଯଥାସାଧ୍ୟ ବୁଝିଲେ କ୍ଷତିପୂରଣ ଦେବାକୁ ଚେଷ୍ଟିତ ହେବେ ନିଶ୍ଚୟ। ତେବେ ଦେଖାଯାଉ ଏଭଳି ପରିସ୍ଥିତିରେ ସରକାରଙ୍କ କିଭଳି ପଦକ୍ଷେପ ରହୁଛି। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ବା ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚୁକ ବ୍ରତ ଚାଲିଛି ତାର ଚତୁର୍ଥ ଦିବସ ଏବଂ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଆଜି ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ ଦେଉଛନ୍ତି। ଏ ଅପୂର୍ବ ଦର୍ଶନ ଏବଂ ଅନନ୍ତ ଚତୁର୍ଦ୍ଦଶୀ ଯୋଗୁଁ ଅନନ୍ତ ବୈକୁଣ୍ଠ ପ୍ରାପ୍ତି ହୁଏ। ଏହି ଦର୍ଶନକୁ ଯେଉଁମାନେ ଆଜିର ଦର୍ଶନ ଯେଉଁମାନେ କରନ୍ତି ସେମାନଙ୍କର ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହୁଏ। ଏ ମଧ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କୁ ଦର୍ଶନ କରି ପୂର୍ଣ୍ଣ ବୈକୁଣ୍ଠକୁ ଯିବା ପାଇଁ ଆଜି ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କର ଲମ୍ବା ଧାଡ଼ି। ଜଗନ୍ନାଥ ମହାପ୍ରଭୁ ଆଜି ସୁବର୍ଣ୍ଣର ଚକ୍ର ଏବଂ ଶଙ୍ଖର ରୌପ୍ୟ ଶଙ୍ଖ ଧାରଣ କରିଥାନ୍ତି, ଶ୍ରୀ ବଳଭଦ୍ର ଭଗବାନ ଫଳମୂଷଳ ଧାରଣ କରିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ର ଯେଉଁ ଚୂଳ ଧାରଣ କରିଥାନ୍ତି ସେହି ଚୂଳରେ ସୁନାର କିଆ ଗୁଡ଼ିକ ଠିଆ ଆକାରରେ ଲାଗି ହୋଇଥାଏ। ସେଥିପାଇଁ ଆଜିର ଏ ବେଶକୁ ଲକ୍ଷ୍ମୀନାରାୟଣ ଲକ୍ଷ୍ମୀ ନୃସିଂହ ବେଶ ସହିତ ଠିଆ କିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। କାର୍ତ୍ତିକ ଚତୁର୍ଥରେ ଉଠିଲ, ମାର୍କଣ୍ଡରେ ଗାଧିଲୁ, ତାପରେ ଠାକୁର ଦର୍ଶନ କଲୁ, ହବିଷାନ କଲୁ, ଆଉ ସବୁ ବେଳା ବୁଲିନ। ମୁଁ ଭାବିଛି ପ୍ରଭୁ କାଳିଆ ତୁମର ସବୁ ବେଶ ଦେଖିସାରିଲି, ସୁନା ବେଶ କାଲି ଡଙ୍ଗା ବସା ପୂର୍ଣ୍ଣମୀରେ ମୁଁ ସମୁଦ୍ରରେ ଡଙ୍ଗା ବସାଇ ତୁମକୁ ଦର୍ଶନ କରିକି ଯିବି, ଏତିକି ମୋତେ କରୁଣା କରିବେ ପ୍ରଭୁ କାଳିଆ। ପୋଲିସ ପକ୍ଷରୁ ମଧ୍ୟ ପ୍ରାୟ 37 ପ୍ଲାଟୁ ଫୋର୍ସ ମୁତୟନ କରାଯାଇଛି ସ୍ୱତନ୍ତ୍ର ଭାବରେ, କିଭଳି ଭାବରେ ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖାଲି ଶ୍ରୀମନ୍ଦିର ଭିତରେ ନୁହେଁ, ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ସମୁଦ୍ର କୂଳରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରାଯାଇଛି। ଆମର ଗୋଟେ ବ୍ୟାପକ ଆରେଞ୍ଜମେଣ୍ଟ ହୋଇଛି ଯେଉଁଟାକୁ ଆମେ ତିନି ଭାବରେ ବିଭକ୍ତ କରିଛୁ, ଗୋଟେ ମନ୍ଦିର ଭିତରେ, ଗୋଟେ ମନ୍ଦିର ବାହାରେ ଏବଂ ଆମର ଟ୍ରାଫିକ୍। ଟ୍ରାଫିକ୍କୁ ଦୁଇଟା ସେକ୍ଟରରେ ବିଭକ୍ତ କରାଯାଇଛି, ଗୋଟେ ଆଉଟସାଇଡ୍ ଟ୍ରାଫିକ୍ ଫ୍ରମ୍ ଉତ୍ତରା ଛକୁ ଟୁ ଆମର ମାଳତୀ ପାଟପୁର, ଏବଂ ଟ୍ରାଫିକ୍ ଇନସାଇଡ୍ ଯେଉଁଟାକି ମାଳତୀ ପାଟପୁରରୁ ଆମର ପୁରୀ ଟାଉନ୍ ଏବଂ ତା'ର ପେରିଫେରିର। ଯେହେତୁ ଆସନ୍ତାକାଲି ସକାଳୁ ଯେଉଁ ବ୍ରତଧାରୀମାନେ ଆସିବେ ସେମାନେ ଡଙ୍ଗା ଭସାଇବେ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଉଦ୍ଯାପନ କରିବେ, ତେଣୁ ସେହି ପରମ୍ପରା ଆଧାରରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଜମିଛି।
କଟକ ଐତିହାସିକ ବାଲିଯାତ୍ରା ପାଇଁ ପୂରାପୁରି ଚଳଚଞ୍ଚଳ ହୋଇଉଠିଲାଣି ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆ। ବିଶେଷକରି ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ଉଦ୍ଘାଟିତ ହେବାକୁ ଥିବାରୁ ନୌକା ଗେଟ୍ଠାରୁ ଆରମ୍ଭ କରି ପୂରା ପଡ଼ିଆରେ ସାଜସଜା ଶେଷ ହୋଇସାରିଲାଣି। ବଡ଼ ବଡ଼ ବ୍ୟବସାୟୀ ସେମାନଙ୍କର ଷ୍ଟଲ୍ ମେଲେଇ ସାରିଲାଣି ଉପର ପଡ଼ିଆ ଏବଂ ତଳ ପଡ଼ିଆରେ। ବାହାର ରାଜ୍ୟରୁ ଅଧିକାଂଶ ବ୍ୟବସାୟୀ ଆସିଥିବା ବେଳେ ପଲ୍ଲିଶ୍ରୀ ମେଳା କୁହନ୍ତୁ ଏବଂ ଗାନ୍ଧି ଶିଳ୍ପ ବଜାର କୁହନ୍ତୁ, ସବୁଠି ରାଜ୍ୟ ବାହାରର ବ୍ୟବସାୟୀମାନେ ସୁନ୍ଦର ସୁନ୍ଦର ଆଇଟମ୍ ବା ସାମଗ୍ରୀ ଧରି ଆସି ପହଞ୍ଚିଛନ୍ତି। ପ୍ରଶାସନ ମଧ୍ୟ ତା'ର ପ୍ରସ୍ତୁତି କାମ ଜୋରସୋରରେ ଚଳାଇଛି। ଖାଲି ଗୋଟିଏ ଦିନର ଅପେକ୍ଷା, କେତେବେଳେ ଉଦ୍ଘାଟିତ ହେବ ଐତିହାସିକ ବାଲିଯାତ୍ରା। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ବାଲିଯାତ୍ରା ପଡ଼ିଆରେ। କେବଳ ବାଲିଯାତ୍ରା ନୁହେଁ, ଡଙ୍ଗା ଭସାଣ ପାଇଁ ମଧ୍ୟ ମହାନଦୀର ଗଡ଼ାରେ ବା ମହାନଦୀ କୂଳରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି। ଭଲ ଅଛି, ଆମେ ତ 15 ବର୍ଷ ଯାତ୍ରା କରିଆସୁଛୁ, ଗୋଟେ ପାଗ ବି ଭଲ ଅଛି, ଆଶା କରୁଛୁ ଭଲ ଭଲ ଯାତ୍ରାଟା ହେବ। ଆମ ଦୋଳି ଆଇଟମ୍ ଅଛି, ବ୍ରେକ୍ଡ୍ୟାନ୍ସ ଟୋରା ଟୋରା ଚାନ୍ତାରା ଦୋଳି ସେ ଆର ବର୍ଷ ଥିଲା ସେଇ ରେଟ୍ ଅଛି ଏ ବର୍ଷ। ଲୋକମାନେ ଯେମିତି ସୁରୁଖୁରୁରେ ଡଙ୍ଗା ଭସାଣ କରିବେ ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପୋଲିସ ଆଉ ଅଗ୍ନିଶମ ବ୍ୟବସ୍ଥା ବ୍ୟାପକ କରାଯାଇଛି ଯେମିତି ସୁରକ୍ଷିତ ଭାବେ ଲୋକମାନେ ଗାଧାଗାଧି କରିବେ। ବୋଇତ ସଜାସଜା ହେଇ 7 ଜଣ ଆମର ସ୍ୱଜାତୀୟ ମହିଳା ଏବଂ ସାଧବ ପୁଅଙ୍କୁ ବନ୍ଦାପନ୍ଦା କାର୍ଯ୍ୟକ୍ରମ ରହିଛି, ତା ସହିତ ସାଧାରଣ ସଭା ରହିଛି। ପ୍ରାୟ 8-10 ହଜାର ଲୋକ ପାଇଁ ପ୍ରସିଦ୍ଧ ଠୁଙ୍କା ପୁରୀ ଛେନା ତରକାରୀ ମାଲପୁଆ ଖାଇବା ପିଇବା ବନ୍ଦୋବସ୍ତ ହୋଇଛି ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମର ସାଧବ ସମ୍ମାନ ଏବଂ ଆଦର୍ଶ ଦମ୍ପତି ସମ୍ମାନ ପ୍ରଦାନ କରାଯିବାର ବନ୍ଦୋବସ୍ତ କରାଯାଇଛି। କାର୍ଯ୍ୟକ୍ରମ ଆଜିରେ ତୈଳ ଜିନିଷ ସବୁ ପରମ୍ପରା ସବୁ ରହିଛି ବୋଲି ଗା ବାଦାମ ରାଶି ସୋରିଷ ନଡ଼ିଆ ଏସବୁ ତେଲ ଆମର ବିନା କରେଣ୍ଟରେ ବଳକୁ ଲାଗିକିରି ୟାର ଯେମିତି ସୋରିଷ କଲର ଆସିବା କଥା ସୋରିଷ କଲର ଯେମିତିକା ସେଇ କଲର ହେବ, ବାସ୍ନା ରହିବ, ଆଉ ତେଲ ବି ଘାଣ୍ଟି ତେଲ ପାଇବେ। ଏଥିସହିତ ଘଣା ତେଲ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଯେଉଁମାନେ ରହିଛନ୍ତି କାରିଗର, ସେମାନେ ବଳଦ ସାହାଯ୍ୟରେ ଘଣା ତେଲ ପ୍ରସ୍ତୁତ କରିବେ। ମୋଟାମୋଟି ଯଦି କହିବା, ବାଲିଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଲାଣି କଟକ ସହର। ଖାଲି ଅପେକ୍ଷା ଉଦ୍ଘାଟନକୁ, ତାପରେ ସମାଗମ ହେବ ଲକ୍ଷ ଲକ୍ଷ ଲୋକଙ୍କର ବାଲିଯାତ୍ରା ପଡ଼ିଆରେ। ଆଜିଠାରୁ ଆରମ୍ଭ ହୋଇଛି ପାରାଦୀପର ବିଜୁ ମଇଦାନଠାରେ ଐତିହାସିକ କଳିଙ୍ଗ ବାଲିଯାତ୍ରା। ଏହି ବାଲିଯାତ୍ରାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଉତ୍କଳ ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ତଥା ପ୍ରତୀକ ସ୍ୱରୂପ ଏହି ଯେଉଁ ରହିଛି ଆମର ପାରାଦୀପ ବନ୍ଦର ସହିତ ନୌବାଣିଜ୍ୟ ପରମ୍ପରାର ଯେଉଁ ପ୍ରତୀକ ଯେଉଁ ସମ୍ପର୍କ ରହିଛି ସେହି ସମ୍ପର୍କକୁ ନେଇ 1992 ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି ବାଲିଯାତ୍ରାର ପରିକଳ୍ପନା କରିଥିଲେ ଏବଂ ତାଙ୍କ ଦ୍ୱାରା 1992 ପ୍ରଥମ ଥର ପାଇଁ ହିଁ ବାଲିଯାତ୍ରା ଆରମ୍ଭ ହୋଇଥିଲା ଏହି ସମୁଦ୍ରକୂଳ ବିଜୁ ମଇଦାନଠାରେ। ବାଲିଯାତ୍ରାର ଦିନକୁ ଦିନ ଯେତେବେଳେ ହେଇକି ବାଲିଯାତ୍ରା ପ୍ରତି ଲୋକଙ୍କ ଆକୃଷ୍ଟ ଏବଂ ସ୍ଥାନୀୟ ଲୋକଙ୍କ ପ୍ରତି ଯେତେବେଳେ ବାଲିଯାତ୍ରା ପ୍ରତି ଲୋକଙ୍କର ଯେଉଁ ଭାବାବେଗ ଯେତେବେଳେ ବଢ଼ି ଚାଲିଲା ଏବଂ ନୌବାଣିଜ୍ୟ ପରମ୍ପରା ଐତିହ୍ୟ ସହିତ ଯେତେବେଳେ ଏ ପରମ୍ପରାକୁ ଯୋଡ଼ି ଦିଆଗଲା ତେବେ ଏ ବାଲିଯାତ୍ରା ଦିନକୁ ଦିନ ତା'ର କଳବର ବୃଦ୍ଧି ପାଇଛି। ଅପରପକ୍ଷେ ଯେତେବେଳେ କି କୁହାଯାଇଛି ପାରାଦୀପ ବନ୍ଦର, ଯେତେବେଳେ ପାରାଦୀପ ବନ୍ଦର ହେଉଛି ଭାରତର ଏକ ସର୍ବବୃହତ ବନ୍ଦର ଭାବେ ଗଣାଯାଉଛି ଏବଂ ପାରାଦୀପ ବନ୍ଦର ଅଭିବୃଦ୍ଧି ସହିତ ଯେତେବେଳେ ନୌବାଣିଜ୍ୟ ବର୍ତ୍ତମାନ ସେଠି ଅଭିବୃଦ୍ଧି ହେଉଛି, ତେଣୁ ତାକୁ ହିଁ ସେଇ ଲୋକଙ୍କୁ ସେଇ ଯେଉଁ ଭାବାବେଗ ସହିତ ଯୋଡ଼ିବା ପାଇଁ ପାରାଦୀପରେ ବାଲିଯାତ୍ରା ହିଁ କରାଯାଉଛି। ଅପରପକ୍ଷେ ପାରାଦୀପରେ ଆଜି ମୁଖ୍ୟ ଆକର୍ଷଣ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯିଏ ଏହି ବାଲିଯାତ୍ରାର ଯେଉଁ ଉପଦେଷ୍ଟା ତଥା ମୁଖ୍ୟ ପୁରୋଧା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ କହିଛନ୍ତି ଯେ ପାରାଦୀପ ବନ୍ଦର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଥିଲା ଯେଉଁ ପରିକଳ୍ପନା ଥିଲା ତାହା ଆଜି ସାକାର ହେବା ହେଇଛି ଏବଂ ଯେଉଁ ବାଲିଯାତ୍ରା ତାଙ୍କର ଆରମ୍ଭ କଲେ 1992 ତା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ରହିବ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଏବଂ ଏଥିସହିତ ବିଶେଷ କରି ଆସନ୍ତା 8 ତାରିଖରେ ଗୋଟେ ଲେଜର୍ ଶୋ କରାଯିବ ଯେଉଁଥିରେ କି ପାରାଦୀପ ବନ୍ଦର ଐତିହ୍ୟ ପରମ୍ପରା ସହିତ ବିଭିନ୍ନ ଯେଉଁ ବିଜୁ ପଟ୍ଟନାୟକଙ୍କର ଯାହା ରହିଛି ସେହି ସମ୍ପର୍କରେ ଯେଉଁଭଳି ଭାବେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଏବଂ ଜବାହରଲାଲ ନେହେରୁ ଯେଉଁ ସମୟରେ ଆସି ବନ୍ଦର ପ୍ରତିଷ୍ଠା କଲେ ସେ ସମ୍ପର୍କରେ ମଧ୍ୟ ଗୋଟେ ଲେଜର୍ ଶୋରେ ତାହା ଜନସାଧାରଣଙ୍କୁ ଦେଖାଯିବ। ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଥିବାରୁ ସେ ସମୟ ଦେଇ ନକରି ଆସି ତାଙ୍କ କରକଳମର ଉଦ୍ଘାଟନ କରିକରି ଗଲେ। ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ ମହାଡମ୍ବରରେ ଚାଲିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କରକଳମର ଉଦ୍ଘାଟନ କରିଥିବାରୁ ପାରାଦୀପ ବନ୍ଦର ଅନ୍ତେବାସୀଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିଛୁ ଏବଂ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ହେବ। ଏଠି ଏବର୍ଷ ଗୋଟେ ନୂଆ କଥା ଗୋଟେ ଲେଜର୍ ଶୋ କରାହେବ ଯେଉଁଥିରେ ପାରାଦୀପ ବନ୍ଦର କେମିତି ଆରମ୍ଭ ହେଲା, ତାର କ୍ରମବର୍ଦ୍ଧମାନ ବିକାଶ କେମିତି ହେଇଛି ଲେଜର୍ ଶୋ ଜରିଆରେ ତାକୁ ମଧ୍ୟ ପ୍ରଦର୍ଶନ କରାହେବ। ମୋଟାମୋଟି କହିବାକୁ ଗଲେ ଚଳିତ ବର୍ଷ ପାରାଦୀପ ବାଲିଯାତ୍ରାକୁ
ଅଧିକ ଆକର୍ଷଣ କରିବା ପାଇଁ ବନ୍ଦର ପାରାଦ୍ୱୀପ ପର ପ୍ରଶାସନ ଏବଂ ମାଲ୍ୟାଟ କମିଟି ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ବିହନ ନିମ୍ନମାନର ହୋଇଥିବାରୁ ଜନ୍ମଗ୍ରହଣ କରିବାର କିଛି ସମୟ ମଧ୍ୟରେ ଟସର ପୋକ ମୃତ୍ୟୁବରଣ କରୁଛନ୍ତି। ଟସର କୋଷା ବାନ୍ଧି ପାରୁନାହିଁ। ଋଣ କରି ଚାଷ କରିଥିବା ଚାଷୀ ଏବେ ଋଣ କିପରି ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ମଲଦା ପଞ୍ଚାୟତର କାଶିଆ ଗାଁ ଚାଷୀଙ୍କ ହାତରେ ଟସର କୀଟ। ହେଲେ ଏହା ଜୀବନ୍ତ ନୁହେଁ, ମୃତ ଟସର ପୋକ, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଚାରି ମାସ ଧରି ମୁଣ୍ଡଛାଳ ତୁଣ୍ଡରେ ମାରି ଟସର ଚାଷ କରିଥିଲେ ଚାଷୀ। ସୋସାଇଟିରୁ ଟସର ଅଣ୍ଡା କିଣିଥିଲେ, ଅଣ୍ଡାରୁ ଯଥା ସମୟରେ କୀଟ ମଧ୍ୟ ବାହାରିଲେ। ହେଲେ ଅଭିଯୋଗ ଅନୁଯାୟୀ କିଛି କୀଟ ଜନ୍ମ ସମୟରେ ଆଉ କିଛି ଗଛରେ ହିଁ ମରିଗଲେ, ଫଳରେ ଚାଷୀଙ୍କୁ ଯେତିକି ଟସର କୋଷା ମିଳିବା କଥା ସେତିକି ମିଳିପାରି ନାହିଁ। ଏପରିକି ଏଥିରୁ ମୂଳଧନ ପାଇବେ ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଚାରି ହଁ ଏଟା ତ ଆମର ଚାଷଟା ଚାରି ମାସ ଧରିକରି ହୁଏ, ଆଉ ତାପରେ ମରିଗଲେ ଆଉ ଏପଟେ ମୂଳ ପଇସା ବି ପାଇବୁ ନାହିଁ। ଆମେ ପଇସା ଧାର ଉଧାର କରି ଋଣ କରିକରି ଆଣିଥିଲୁ ଆଜ୍ଞା, ଋଣ କରିକରି ଆଣିଥିଲୁ, ଆଉ ସେ ପଇସା ବି ଏବେ ମାନେ ଶୁଝିବା ପାଇଁ ବି କଷ୍ଟ ହେଇଯିବ ଆଜ୍ଞା। ଅସୁବିଧା ଆଜ୍ଞା, ଛୋଟବେଳେ ଟିକେ ବାହାରିଥିଲେ ଅଧା କିଛି ମରିଗଲେ, ତାପରେ ଠିକ୍ କଷା ବାନ୍ଧିଲା ବେଳକୁ ସେତେବେଳେ ପୋକ ଗୁଡ଼ା ମରିଗଲେ, ଆଉ ଯେଉଁ କଷା ବି ବାନ୍ଧିଲେ ସେ କଷା ବି ଭଲସେ ବାନ୍ଧି ନାହାନ୍ତି। ଆଦିବାସୀ ବହୁଳ କାଶିଆ ଗାଁର 70 ଜଣ ଚାଷୀ ପାରମ୍ପରିକ ଭାବେ ଟସର ଚାଷ କରିଥିଲେ। ଏବର୍ଷ ନିକଟସ୍ଥ ଝୁମ୍ପୁରା ସୋସାଇଟିରୁ 200 ଗ୍ରାମ ବିହନକୁ 1000 ଟଙ୍କା ହିସାବରେ ଚାଷୀମାନେ କିଣିଥିଲେ। ଚାରି ମାସ ପୂର୍ବରୁ ଆରମ୍ଭ କରିଥିବା ଏହି ଚାଷରୁ ଭଲ ଅମଳ ଆଶା କରିଥିଲେ ଚାଷୀ। ହେଲେ କୋଷା ସମ୍ପୂର୍ଣ୍ଣ ହେବା ପୂର୍ବରୁ କୀଟ ମରିଯିବା କାରଣରୁ ଚାଷୀମାନଙ୍କୁ ଋଣ ପରିଶୋଧ ଚିନ୍ତା ଘାରିଛି। କୃଷିମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ପାଣିପାଗ ଟସର ଚାଷ ପାଇଁ ଅନୁକୂଳ ଥିବା କଥା ସେ କହିଥିଲେ। ଆବଶ୍ୟକ ସ୍ଥଳେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ଟସର ଗୁଡ଼ା ସମସ୍ତେ ଇନ ବାନ୍ଧିଲା ପରେ ସବୁ ପୋକ ଗୁଡ଼ା ବି ମରିଗଲେ, ଆଉ ବାନ୍ଧିଲା ବି ଠିକ୍ରେ ନାହିଁ। ସେଇ ବାନ୍ଧିଲା ସେଇ ଟଙ୍କା ଲୁଣ ଆଣିକି ସୁଝେଇନୁ ଆମେ ସରକାରଟି ସୁଝେଇନୁ, ଇନା ଆମକେ କେମିତି ବଞ୍ଚିମୁ। ତାର ପ୍ରତିକାର ସେ ବିଭାଗ କରିଥିବ, ଯଦି ନ କରିଥିବ ସେ କଥାଟା ସରକାରଙ୍କ ଦୃଷ୍ଟିକୁ ଆଣିଲେ ମୁଁ ଚେଷ୍ଟା କରିବି ସହାୟତା ଦେବା ପାଇଁ, କାହିଁକି ଟସର ଚାଷୀ କ୍ଷତିଗ୍ରସ୍ତ ହେଲେ ତାଙ୍କୁ ସହାୟତା ଦେବା କୃଷି ବିଭାଗର କାମ ନୁହଁ। ତା ସତ୍ତ୍ୱେ ଯଦି କୌଣସି ପଞ୍ଚାୟତ କିଛି କ୍ଷତି ହୋଇଥାଏ ସେ କଥା ଆସିଲେ ସରକାର ବିଚାର କରିବେ। ଆଦିବାସୀ ଅଞ୍ଚଳର ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ସରକାରୀ ପ୍ରୋତ୍ସାହନରେ ଚାଷୀମାନେ କରିଥିଲେ ଟସର ଚାଷ। ହେଲେ ନିମ୍ନମାନର ବିହନ ଯୋଗୁଁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। କାଶିଆ ଗାଁର ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ସାଢ଼େ 8ଟାରେ ଦେଖିଲୁ ସାର୍ ଗାଧୋଇ ଆସିକି ଜଷ୍ଟ ବସୁ ଏଡ଼େ, ଏମିତି ଜଣେ ଆସିକି କହିଲା ଯେ ନବଜାତ ଶିଶୁ ଗୋଟେ ଜନ୍ମ କରି ସେ ଜାଗାରେ କିଏ ଫିଙ୍ଗି ଦେଇଛନ୍ତି ସାର୍। ଆମେ ସାଙ୍ଗେ ସାଙ୍ଗେ ଗଲୁ, ତାକୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ପହଞ୍ଚେଇ ସାର୍। ସେ ଜଷ୍ଟ ଭଲ ଅଛି ସାର୍। ତାକୁ ଭଲ ଭାବରେ ପୋଛାପୋଛି କରିସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ଖାଦ୍ୟ କ୍ଷୀର ଦେଲୁ, ଆର୍ଟିଫିସିଆଲ ଫିଡିଂ ଦେଲୁ, ଏବଂ ଛୁଆଟିର ଆକ୍ଟିଭିଟିସ୍ ପୁରା ନର୍ମାଲ ଅଛି। ବର୍ତ୍ତମାନ ଛୁଆଟି ଇନକ୍ୟୁବେଟରରେ ଅଛି। ଆମେ ଚାଇଲ୍ଡ ଲାଇନ୍ ତରଫରୁ ଇମିଡ଼ିଏଟଲି ଆସିକରି ପହଞ୍ଚୁ ଯେ ପିଲା ଟିକେ ସୁରକ୍ଷିତ ଭାବରେ ନେଇକରି MKCGରେ ଆଡ଼ମିସନ୍ କରିବୁ, ଯେମିତିକି ପିଲାଟାର ବଞ୍ଚିବାଟାକୁ ନିଶ୍ଚିତ କରାଯାଇପାରିବ। ରାଉରକେଲା ଟ୍ରକ୍ ମାଲିକ ସଂଘର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇଥିବା ବନ୍ଧମୁଣ୍ଡା ଥାନାରେ ଅଭିଯୋଗ ହୋଇଛି।
ଥାନାରେ ଅଭିଯୋଗ ହେବା ପରେ ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ସଂଘର ଚାରିଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରାଉରକେଲା ସହରର ବନ୍ଧମୁଣ୍ଡା ନିକଟରେ ଥିବା ରାଉରକେଲା ଇସ୍ପାତ କାରଖାନାର ଷ୍ଟକ୍ୟାର୍ଡ ନିକଟରେ ରାଉରକେଲା ପରିବହନ ବିଭାଗର ଅଧିକାରୀମାନେ ଟ୍ରକର କାଗଜପତ୍ର ଯାଞ୍ଚ କରିଥିଲେ। ଏହି କାଗଜପତ୍ର ଯାଞ୍ଚକୁ କେନ୍ଦ୍ର କରି ରାଉରକେଲା ଟ୍ରକ୍ ମାଲିକ ସଂଘର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ ଗତକାଲି ମାରପିଟ ହୋଇଥିବା ବନ୍ଧମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। हम लोग रौरकेला ट्रक ओनर एसोसिएशन का सेक्रेटरी प्रेसिडेंट जनरल सेक्रेटरी सबको हम लोग कॉन्टेक्ट किए कि आइए गेट में VCR हो रहा गाड़ी को देखिए। वो उसमें से कोई आदमी नहीं है बल्कि सेक्रेटरी झूठ बोले कि हम बाहर में हैं, तुम लोग इस तरह बात करो कि हम बाहर में हैं। तबे रौरकेला ट्रक मालिक संघर दुई गोष्ठी मध्य मारपीट होता गतका बंधमुंडा थाना अभियोग दुई गोष्ठी परस्पर को आक्रमण कर अन्यपक्षे राउरकेला ट्रक मालिक संघर दुई गोष्ठी बंधमुंडा थाना अभियोग करने बंधमुंडा थाना पुलिस दुईट पृथक मामला रुजु कर चारज सदस्य को गिरफ्त कर कोर्ट चलाण कर बंधमुंडा थाना IIC सूचना देखते ट्रक ओनर एसोसिएशन जनरल सेक्रेटरी दर्पण नारायण आसवा समय किसी युवक ये मारपिट करते से नहीं रिपोर्ट एक केस हो केस नंबर 119/2017 एवं से केस चारजन फोड़ी। राउरकेला ट्रक मालिक संघर दुई गोष्ठी मध्य मारपीट होगा तिलकानगर अंचल चापा उत्तेजना लगि रही आज तिलकानगर अंचल गोटे प्लाटून पुलिस फोर्स को मुतयन करा जाएगी।